ଇଲେକ୍ସନ୍ ଆସିଲାନି ନା କହିଲା ଏଇ ଇଲେକ୍ସନ୍ ବାସି ତିଆସି ତମେ ପାଇଯିବ, ଏଇ ବର୍ଷ ଏଇ ପାଞ୍ଚ ବର୍ଷ ହେଇଯିବ। ମୁଁ ଶଙ୍ଖ ଦଳର ଲୋକ, କ'ଣ ସାହାଯ୍ୟ ପାଇଲୁ? ଏ ବାଟରେ ଦେଲେ ସେ ବାଟରେ ନେଲେ, ତିନି ଗୁଣ ନେଉଛନ୍ତି। ଟଙ୍କା କିଏ ଚାଉଳ ଦେଉଛନ୍ତି, ତେଲ ରେଟ୍ଟା କେତେ ନେଉଛନ୍ତି? କିରୋସିନ ତେଲ ନା ଏଇ ଯେଉଁ ସୋରିଷ ତେଲଟା ଆଉ ରିଫାଇନ୍ଟା ରୁଚି ଆଉ ଏ ଯେଉଁ ଗାଡ଼ି ପେଟ୍ରୋଲ ରେଟ୍ କେତେ ନେଉଛନ୍ତି ଆପଣ କହୁନ୍ତୁ। ଆମ ସ୍ୱାମୀ କି ପିଲାମାନେ କେତେ ରୋଜଗାର କରିବା, ଆମେ କେତେ ଦମୁ? ରଘୁଚାପ ତିନିଟା ଗୋଟାଏ ଦୁଇଟା ବନ୍ଦ, ପିଲାମାନେ ଖଟିବେ କେଉଁଠି? ଆପଣ ଖଟିବାକୁ ଦେବେ? ପଦା କାମ ହେଇପାରିବନି ଆମର ବନ୍ଦ, ଆମ ପିଲାମାନେ ଗଲେ ଆମେ ଉପାସ ରହିବୁ? ପିଲାମାନେ ଉପାସ ରହିପାରିବେ କି? ତେଲ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଲା। ଆମେ ସେ ଚାଉଳ ଗଣ୍ଡାକ ଦେଉଛନ୍ତି, ଏ ବାଟରେ ପରିବା ତେଲରେ ନେଉଛନ୍ତି, ସବୁଥର ନେଉଛନ୍ତି ନା? ଆମ ପିଲାମାନେ କ'ଣ କେମିତି ଆମେ ରୋଜଗାର କଲେ? ଆମ ପିଲା ଛୁଆ ତ ମଲେ ଆଗେ, କ'ଣ ସାହାଯ୍ୟ ପାଇଲୁ? ଏ ବାଟରେ ଦେଲେ ସେ ବାଟରେ ନେଲେ, ତିନି ଗୁଣ ନେଉଛନ୍ତି। ଟଙ୍କା କିଏ ଚାଉଳ ଦେଉଛନ୍ତି, ତେଲ ରେଟ୍ଟା କେତେ ନେଉଛନ୍ତି? କିରୋସିନ ତେଲ ନା ଏଇ ଯେଉଁ ସୋରିଷ ତେଲଟା ଆଉ ରିଫାଇନ୍ଟା ରୁଚି ଆଉ ଏ ଯେଉଁ ଗାଡ଼ି ପେଟ୍ରୋଲ ରେଟ୍ କେତେ ନେଉଛନ୍ତି ଆପଣ କହୁନ୍ତୁ। ଆମ ସ୍ୱାମୀ କି ପିଲାମାନେ କେତେ ରୋଜଗାର କରିବା, ଆମେ କେତେ ଦେମୁ, କେତେ ଖାଇମୁ, କେତେ ରଖିମୁ? ଭଲ ମନ୍ଦ ଅଛି ନା? ଛୋଟ ଲୋକଟେ ଛୋଟେଇକିରି ଯାଇପାରୁନି, ତାର ଫେର ଅଛି ନା ପେଟ ପାଟଣା, ସେ କ'ଣ ଖାଇବ? କ'ଣ କରିଛନ୍ତି? କିଛି ନାହିଁ, ଭତ୍ତା ନାହିଁ, ଇଆଡ଼େ ଦେଖିଲା ବେଳକୁ ଘରଦ୍ୱାର ବି ନାହିଁ, କିଛି ନାହିଁ। ଏଇଠି ଏଇ ଯେଉଁ ନଈବାଡ଼ି ବନ୍ୟା ହେଲା, ମୋର ନିଜର ଆସିକିରି ପାଣି, ଚାରିଆଡ଼େ ପାଣି, ଛୁଆଙ୍କୁ ନେଇକି ସେ ଭଙ୍ଗା କୁଡ଼ିଆରେ ଛାତ ଉପରେ ମୁଁ ରଖିଛି, ଦେଖିଲା ବେଳକୁ ମୋର ଛାତି ଉପରେ ଲୋକ ନେଇକିରି ଖାଇଲେ ମୋତେ ପାଣି ପାଉଛୁ, ପାଣିଟାଇ ଦେଲେନି, ବୁଝିଲେ? କ'ଣ କରିବୁ? ଚୁଡ଼ା ଚିନି ଘରେ ସିନା ରଖିଥିନୁ ବୋଲିକି ଖାଇନୁ, ମୋ ବନ୍ଧୁ ଗୋଟେ ଆଣିକିରି ଛାତିଆ ପାଣିରେ ଆଣିକିରି କାଇମା ଜାର୍କା କାଇମା ଗାଁରୁ ଆଣିକିରି ଦେଇକିରି ଗଲେ ଆସୁଛନ୍ତି। ସେଇ ଗ୍ରୁପ ମେମ୍ବର ମେମ୍ବରକୁ ଡାକିଲେ ବୋଲିକିରି ଆସୁ ଆମେ, ଏଇ କଥା ଯଦି ଆମକୁ କହିଲେ ଆମେ ହେଇ କହିଲୁ, ନ କହିଥିଲେ କାହିଁକି କହିଥାନ୍ତୁ? କହୁଛନ୍ତି କେନ୍ଦ୍ର ସରକାରକୁ କହିବ, ନହେଲେ ରାଜ୍ୟ ସରକାରକୁ କହିବ, କହୁଛନ୍ତି ନା? ସମସ୍ତେ କ'ଣ ଦେଖୁନାହାନ୍ତି କି ଭତ୍ତା ଟଙ୍କା ଏଇ ଯେଉଁ ଘର ଇନ୍ଦିରାବାସ ପାଉଛନ୍ତି, ଲକ୍ଷେ କେତେ ଦେଉଛନ୍ତି, ଦେଉଛନ୍ତି ନା? ଆଚ୍ଛା ଏଇ ଯେଉଁ ରାଜନୀତି ମାନେ ଅଛନ୍ତି, କେତେ ଟଙ୍କା ଆପଣ ନେଇ ଯାଉଛନ୍ତି? ସିଏ ନେଉଛନ୍ତି ନା ନେଉନାହାନ୍ତି? ସରପଞ୍ଚ କହୁଛି ମୁଁ ନେଉନି, ନମିନୀ କହୁଛି ମୁଁ ନେଉନି, ୱାର୍ଡ଼ ମେମ୍ବର କହୁଛି ମୁଁ ନେଉନି, ନେଉନାହାନ୍ତି। ଏ ଯେଉଁ ନେଉଛି କିଏ ପଇସା? ଆମେ ନିଜେ ଦେଖିଛୁ ସବୁ ଗଣିକି, ଏପଟେ ନାଇଁ କରିବେ, ସେପଟେ ଦେଖିଲା ଗଣତି ତାଙ୍କର ଗୋଟିଏ ଆଉ ନେଉନାହାନ୍ତି। ମୋତେ ବା ରାଜନୀତିରେ ଗୋଟେ ଲୋକ କହିଲା ଏଇ ଯେଉଁ ଆଗ ଇଲେକ୍ସନ୍ରେ, ହଁ କହିଲା କହିଲା ଭାଉଜ ଇଏ ତମ ଏ ବାଉଁଶ କୁଡ଼ିଆ ଛଣ ଛପର ନଥିବ ଆର ଇଲେକ୍ସନ୍କୁ, ବୁଝିଲେ? କେତେ ଏବେ ଇଲେକ୍ସନ୍ ଆସିଲାନି ନା? କହିଲା ଏଇ ଇଲେକ୍ସନ୍ ବାସି ତିଆସି ତମେ ପାଇଯିବ, ଏଇ ବର୍ଷ ଏଇ ପାଞ୍ଚ ବର୍ଷ ହେଇଯିବ। ଶଙ୍ଖ ଦଳର ଲୋକ, ବୁଝିଲେ? ମୁଁ ତିନି ଥର ତାଙ୍କୁ କହିସାରିଲିଣି, ତଳକୁ ମୁଁ ଆଣି ଦେଉଛନ୍ତି। ମୁଁ କହିଲି ନନା ଆପଣ କହିଥିଲେ ନା, ମୋର କ'ଣ ଚାକିରି ନା ବାକିରି କ'ଣ ଅଛି? ତିନି ବର୍ଷ ହେଲା କରୋନାରେ ମୋର ହାଟ ବନ୍ଦ, ମୋ ପିଲା ଛୁଆ କେମିତି ଚଳନ୍ତି? ରୁହ ମାଉସୀ, କ'ଣ କହୁଛ? ମାଉସୀ ବା ଉପଭୋଗୀ ଭୋଗୁଛି, ଗୋରୁ ଗାଈ ଦୁଇଟା ରଖିଥିନି ବୋଲିକି ସେ ବିକିକି ଗ୍ରୁପ ଭଲ ମନ୍ଦ ଚଳେଇଥିନି, ଗରିବ ଲୋକ ଗ୍ରୁପରୁ ଆଣିଲେ ଦେମି, ମୋ ସ୍ୱାମୀ ରୋଜଗାର କରିକି ପାଞ୍ଚ ଟଙ୍କା ଆଣିଲେ ତିନି ଟଙ୍କା ଖର୍ଚ୍ଚ କରିକି ଦୁଇ ଟଙ୍କା ଗ୍ରୁପରେ ଦେମି, ତିନି ବର୍ଷ ଗଲା ହାଟ ବନ୍ଦ, ମୁଁ କ'ଣ କରେ? ଆପଣ କହୁନ୍ତୁ, ଆପଣ କହୁନ୍ତୁ, ଆପଣ ଘର ସଂସାର କରିଛନ୍ତି, କ'ଣ କରିବେ କହୁନ୍ତୁ, ବୁଝିଲେ? କେସ୍ଟେ ଦେଖିଲା ବେଳକୁ ସାଇପଡ଼ିଶାରେ କେସ୍ଟେ ନାଗିଛି, ମୁଁ ତାରିଖରେ ଧୌଡ଼ିମି ନା ପିଲା ଛୁଆଙ୍କୁ ଚଳେଇମି? ହାଟ ତ ନାହିଁ, କେମିତି କ'ଣ କରେ କୁହ? ଇଆଡ଼େ ଗ୍ରୁପ ଯେଉଁ କରିଛି ସେ ସାର ଆସି ବସିଲେ ନଦେଲେ ହେବନି।